बीजेपी कॉलेज छात्री रुचिका महांती मृत्यु को पखापाखि देढ़ मास बीतवाक बसला गत काली जहाँ रही रुचिका माँ गोटे बहुत बड़ अभोग मंत्री रणेन्द्र प्रताप स्वाई जी कि यही मामला को चापी देवाक बस यारी विरोध में बीजेपी कॉलेज छात्र छात्री मैंने के घोर विरोध करम सहित अच्छा एआईएसएफ रे सभापति अच्छा सहित आम आलोचना करवा मैडम कौन कहे आप मूल ये केस सहित जड़ित अच्छा काली जो भाव में माँ गोटे एत बड़ अभोग आमती कौन देखते जड़े माँ मनरे अनेक आशंका या स्वाभाविक कथा कारण देढ़ मस हवा बसला घटना को जोबले पुलिस हाथ खाली आम न्याय व्यवस्था कौन से न्याय मिल पारा तेणु से क्या ना क्या तो दोष देवे से जो भाव उठापी गोटे प्रेसर करा पुलिस आसिक प्रेसर बारंबार करूला आप उठी जातु न उठवा फल किसी रिजन देखा ना जे आप खाली टी समय दिंतु आपठी बसवा द्वारा आम सब फोकस ये रोच किसी रिजन ना तेणु आप उठीगला आम फ्रीली कम कर तुरंत आपण को आम से पिला धरिकी दोषी को धरिकी देवु जो मैंने आपण झीर मृत्यु जड़ित अच्छा कि आज आम देखुचे कौटना कौटी गोटे षड़ जे एठू उठीगला जो प्रेसरटा तैयारी हो सरकार उपरे व्यवस्था उपरे पुलिस प्रशासन उपरे से प्रेसरटा केमी रहा एम उठीगले ही सैटा संभव हो पार तेणु माँ से आशंका प्रकाश कर मंत्री हूँ व्यवस्था बस प्रत्येक व्यक्ति हूँ चाहिए व्यवस्था को जो माँ रास्त खाली बसिक शिक्षा विभाग को नुह संपूर्ण व्यवस्था को काठगड़ा मतलब आनी ठिया करते जे गोटे झील को तुम्हें बीजेपी कॉलेज भाया कलेज जो सी तार मृत्यु घटू से सुइसाइड कि मर्डर ए पर्यंत मिस्ट्री मानते मिस्ट्रीयस चैप्टर होसीपी आसिक क्लीन चिट देदेगले जे रैगिंग है ना कि डीसीपी एपर्जाए कहीं आसिक मीडिया सामने कहू ना कौन होता है ये घटना माँ को मन को आसला ये आम कथलु जे झीर ह्वाट्सअप को गोटे मेसेज कर मेसेजटी डेलीवर हो 12 जुलाई में सीन होती 12 जुलाई में जोटा कि आप समस्त जानते 2 जुलाई में रुचिकार मृत्यु होता तेणु 12 जुलाई में तार ह्वाट्सअप किए सीन कला से मेसेजटी किए सीन कला और बारंबार आमको कह मुंबई को मोबाइल पठा जाए फिटेपी लग दिल्ली पठाई पुणी कहला सिंगापुर पठाई तेणु आज आसिकला देढ़ मस पखापाखि हम कि मोबाइल आसी पारना कौन तथ्य से मिली मो कह जदि आपड़ भावुं किसी घटना आपणकर दोष ना तो आप कहीं के लंगरिंग कर रखुं घटनाटी को आप तुरंत कारण ये घटनाटी एत सेनसीटिव घटना आम तो देखिले सरकार के हृदयहीन संवेदनहीन दायित्वहीन आर प्रमाण आम ये घटना केवल ना पूर्व घटना आम पाइचे तेणु तक माँ जड़े जनप्रतिनिधि जो से बाचिंग एरिया जनप्रतिनिधि हिसाब से दायित्व अच्छी जाकि विक्टिम फैमिली को भेटा जी निज झी को हरई कन्स्टिट्युएंसी लोक दलय लोक हिसाब से कार्य कर दलय लोक कथा छाड़ू मु मन कर दलय लोक भी नुहे काली जदि मो सहित किसी होती मुझ जो मानक भोट देखिए बाछी से प्राथमिक दायित्व रहा दरकार मो सागर से ढा दरकार मो दुख सुख से ठिया हे दरकार से मुझे भोट देखिए पठे ना विधानसभा से क्रिकेट मैच खेल पठेज तेणु से दायित्व करना सेमाने गोटे हेय ज्ञान करुँच जी भी जो आम जाइलु एजुकेशन सेक्रेटरी को भेटिलु इनफर्माल इनफर्मेसन कलेक्ट करा गोटे गवर्नमेंट डिपार्टमेंट रे इनफर्माल इनफर्मेसन कलेक्शन कौन मासे परे कौन है ना गोटे सर्कुलर खाली जारी कले जो पूर्व थिला गाइडलाइन से पुणी थे खाली नुआ बोतल पुराणा मद भाया से खाली छाड़दे कौन आम आम दायित्व सारीदेलु तेणु गोटे माँ देखुची केवल गोटे माँ कथा नुह आज ओडिशा सारा लोक देखुंजे आपण आपण झील को हरइबे झीर न्याय पर रास्त बसवे लड़े करेंगे आपण को घोषाड़ी घोषाड़ी पुलिस नब किंतु आपण को न्याय मिल पार नहीं ओलटा झील ना अनेक गुजब तैयारी कराव आपण को जमी सस्पेन्स भितर रखा कौन घटी साधारण लोक जो प्रश्न करुँ आज रुचि घटना कौन है आम कौन उत्तर देव जापारू कि एक आम जनईदापी चाहूँ जे पर्यंत आम न्याय न देचु ता माँ को से झील को से पर्यंत माँ को सहित आम थिलु प्रथम दिन रहीबु आज ओडिशार पाखापाखी 18 जिले में आम सिग्नेचर कैंपेन चली सरकार भाभी जे ए कथाटा बोधहुए जमी अन्य घटना प्रसंग भाया दुई दिन चार दिन चलो तो लोक भूली जाए आम भूलियापी दबुना आज्ञा आम आपण को भूलियापी के दबुना आम कैंपस दस्तखत अभियान करुचु रुचिकार घटन जेपर्यंत मानने आप जो इतिश्री ठार आरंभ कर ममिता पर्यटन जो लिस्ट कर लिस्ट में कमी रुचिकार ना सामिल न हो आम प्रयास रही आम लड़े लड़ू और जितबू निश्चय निहत भाव में जो भाव से कहते से लड़े लड़े और जितने कैंपेनिंग सिग्नेचर कैंपेनिंग आरंभ हो गोटेपटे राज्य सरकार कहते माँ को सम्मान
କିନ୍ତୁ ଅନ୍ୟପଟେ ଯଦି କହିବା ଯେତେବେଳେ ସେ ସେଇ ମାଆ ନିଜେ ଆସି ରାଜପଥରେ ବସିଥିଲେ ଏବଂ ବିଜେପି କଲେଜ ସାମ୍ନାରେ ତାଙ୍କ ଝିଅର ନ୍ୟାୟ ପାଇଁ ଦାବିରେ ବସିଥିଲେ, କେଉଁଠି ନା କେଉଁଠି ରାଜ୍ୟ ସରକାର ପୋଲିସ ଲଗାଇ ତାଙ୍କୁ ଉଠାଇ ଦେଇଥିଲା, ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଆଉ ଜଣେ ମଧ୍ୟ ଛାତ୍ର ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଗୋଟେ ପଟେ ଦେଖୁଥିବେ ରାଜ୍ୟ ସରକାର କହୁଛନ୍ତି ମାଆଙ୍କୁ ସମ୍ମାନ, ଅନ୍ୟପଟେ ତାଙ୍କ ଝିଅକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି, ସେ କାଲି ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, କେମିତି କ'ଣ ଆପଣ? ଦେଖନ୍ତୁ, ସରକାର ମାଆଙ୍କୁ ସମ୍ମାନ କହୁଛନ୍ତି ଏଇଟା ବଡ଼ କଥା ନୁହଁ। ସରକାର ଯାହା ବି କରୁଛନ୍ତି କେବଳ ଭୋଟ ଆଳରେ କରୁଛନ୍ତି, କେମିତି ଲୋକ ତାଙ୍କୁ ଗ୍ରହଣ କରିବେ ବା କେମିତି ମୋତେ ଆସନ ରଖିବାର ଅଛି ସେଇ ଷ୍ଟ୍ରାଟେଜିରେ ଚାଲିଛନ୍ତି। ସରକାର ଯାହା କୁହନ୍ତି ପ୍ରକୃତ ଆନ୍ତରିକତା ତାଙ୍କର ସେଥିପ୍ରତି ନଥାଏ। ଯେଉଁ କେସ୍ ହେଲା, ରୁଚିକାର ମରିଗଲେ, ଭଉଣୀ ଜଣେ ମରିଗଲେ ଏବଂ ସେ ଆଇପିଏସ୍ର ସ୍ୱପ୍ନ ଦେଖିଥିଲେ, ଆମେ ବି ତାଙ୍କ ଘରକୁ ଯାଇଛୁ, ତାଙ୍କ କାନ୍ଥରେ ଯେଉଁ ସ୍ୱପ୍ନ ସବୁ ଲେଖାହେଇଛି ଆପଣ ବି ଦେଖିଲେ ଭାବିବେ ଏ ପିଲାଟା ଏତେ ବ୍ରିଲିଆଣ୍ଟ ଏଭଳି ଅବସ୍ଥା କେମିତି ଆସିଲା। ତ ସେହି ଅବସ୍ଥାରେ ତା ମାଆ ଏତେ ଦିନ ବସିଲେ ଏବଂ ଜନସାଧାରଣଙ୍କ ଯେଉଁ ସପୋର୍ଟ ଦରକାର ସେଇ ଷ୍ଟ୍ରାଇକ୍ ଧୀରେ ଧୀରେ ବଢ଼ି ଚାଲିଥିଲା। ଆପଣ ଦେଖିଥିବେ ଓକିଲ ସଂଘ ଆସିଥିଲେ, ବିଭିନ୍ନ ଛାତ୍ର ସଂଘ ସେଠି ପ୍ରେଜେଣ୍ଟ ଥିଲେ ଏବଂ ଗୁଡ଼ାଏ ସାଧାରଣ ଲୋକ ମଧ୍ୟ ତା ସହିତ ସଂଶ୍ଲିଷ୍ଟ ହେଉଥିଲେ, ଯେଉଁମାନେ ବାହାର ଲୋକ ବି ଯାଉଥିଲେ ସେ ବାଟ ଦେଇକି ନା ପ୍ରକୃତରେ ଏଭଳି କେସ୍ ହେଇଯାଇଛି ସବୁ ହେଇଥିଲା। ଏବଂ ଯେତେବେଳେ ସରକାରଙ୍କ ଉପରେ ଚାପ ପଡ଼ି ଚାଲିଲା, କ'ଣ ପୋଲିସ କହୁଛି ଯେ ମୁଁ ତୁମ ପୋଲିସ ହଁ ପୋଲିସ ଯାଇଛି ବୁଝିବାକୁ, ଯେଉଁ କଥା କହୁଛନ୍ତି ସେମାନେ ପୋଲିସ ଯାଇଛି ବୁଝିବାକୁ, ପୋଲିସ ଖାଲି ଏତିକି କହିଛି ଏ ଜାଗାରୁ ତୁମେମାନେ ଉଠିଯାଅ କି ଆମକୁ ତଦନ୍ତ କରିବାରେ ଅସୁବିଧା ହେଉଛି, ଆମେ ତୁମ ଉପରେ ଫୋକସ୍ ଦେଉ, ତୁମ ସୁରକ୍ଷା ଉପରେ ଫୋକସ୍ ଦେଉଛୁ। କିନ୍ତୁ କ'ଣ ହେଲା, ଆମେ ସେଠି ନଅ ଦିନ ଖଣ୍ଡ ବସିଲା ପରେ ରାତି ବସିଲୁ, ଦିନ ବସିଲୁ, କିଛି ସୁରକ୍ଷାର ପ୍ରଶ୍ନ ନଥିଲା। ସେଦିନ ସକାଳୁ ଏମିତି ହଠାତ୍ କ'ଣ ହେଇଗଲା, ଆମ ସୁରକ୍ଷା ନେଇ ଏମିତି ପ୍ରଶ୍ନ ବାଛିଲା? ଆମକୁ ଯେତେବେଳେ ଡିସିପି ଉଠେଇ ନେଇଗଲେ ଏବଂ ଡିସିପି ଆସିଲେ ବୁଝାଇବାକୁ ବାଟାଲିଅନ୍ରେ, ଡିସିପି କହିଲେ ଯେ ତୁମ ସୁରକ୍ଷା ପ୍ରତି ପ୍ରଶ୍ନ ବାଛିଥିଲା ଏବଂ କିଛି ଷ୍ଟୁଡେଣ୍ଟ ଆଣିଛନ୍ତି ଆଲିଗେସନ୍ କି ତୁମେ ତାଙ୍କ ପଢ଼ିବାରେ ବାଧା ସୃଷ୍ଟି କରୁଛ। କିନ୍ତୁ ଜଣାଇ ରଖିବାକୁ ଚାହୁଁଛୁ କି ଆମେ ଯେତେବେଳେ ସେଠି ବସିଥିଲୁ ନା, ଆମେ ଚାବି ଦେଇନଥିଲୁ ଗେଟ୍ରେ, ସମ୍ପୂର୍ଣ୍ଣ ଭାବରେ କଲେଜର କର୍ତ୍ତୃପକ୍ଷ ଚାବି ଦେଇଥିଲେ, ଆମେ କେଉଁ ଗେଟ୍ରେ ଚାବି ଦେଇନଥିଲୁ। ଏବଂ ଯେଉଁଦିନ ସେ ଚାବି ଖୋଲିଲେ ଆମେ ସ୍ୱତଃପ୍ରବୃତ୍ତ ଭାବରେ, ଏବଂ ପୋଲିସ କହିଲା ଆମେ ସ୍ୱତଃପ୍ରବୃତ୍ତ ଭାବରେ 10 ସ୍କୋୟାର ଫୁଟ୍ର ସେ ଯେଉଁ ଜାଗାଟି ଅଛି ଯେଉଁଠିକି ଯେମିତି ଆମର ଦହିବରାବାଲା ଗୁପ୍ଚୁବାଲା ଠିଆ ହେଇକି ଯେମିତି ବେପାର କରିପାରନ୍ତି ସେଇଭଳି ଜାଗାରେ ବସିଥିଲୁ। ନା ସେଠି ସାଉଣ୍ଡ ସିଷ୍ଟମ୍ ଥିଲା, ନା ସେଠି ନାରାବାଜି ଥିଲା, ନା କିଛି ବି ଥିଲା। ସର୍ବସାଧାରଣ ଜାଗାରେ ଆପଣ ବି କିଛି ଡେସିବେଲ୍ର ନିୟମ ଅଛି, ଏତିକି ଡେସିବେଲ୍ ସାଉଣ୍ଡ ଭିତରେ ଆପଣ ସାଧାରଣ ଭାବରେ ରାଲି କରିପାରିବେ ବା ଆପଣଙ୍କର ପ୍ରତିବାଦ ସ୍ୱର ଉଠାଇପାରିବେ। ଆପଣଙ୍କୁ ଏଇଠି ଗୋଟେ ଆଘାତ କିଏ ଦେବ? ଆପଣ ଏଇଠି ପ୍ରତିବାଦ ସ୍ୱର କରିବେନି, ଯାଇକି ମାଷ୍ଟର କ୍ୟାଣ୍ଟିନ୍ରେ ପ୍ରତିବାଦ ସ୍ୱର କରିବେ କାହିଁ କରିବେ? ଆପଣ ଏଇଠି ସିନା ଆବାସଟା କଲେ କିଏ ଜାଣିବ? ତ ସରକାର କହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଅଛି ଧାରଣାସ୍ଥଳ, ଧାରଣାସ୍ଥଳ ଆଜ୍ଞା କ'ଣ? ମୁଁ ଯେଉଁଠି ଅନ୍ୟାୟ ହେଇଛି ମୋତେ ଯାଜପୁରରେ କିଏ ମାରିବ? ମୁଁ ଆସିକି ଏଠି ଧାରଣାସ୍ଥଳରେ ବସିବି? ମୋତେ ସୁନ୍ଦରଗଡ଼ରେ କିଏ ମାରିବ? ମୁଁ ଏଠି ଧାରଣାସ୍ଥଳରେ ବସିବି? ସେମିତି କଥା ନୁହଁ ଲୋକ, ଆମେ ଯେଉଁ ସେନ୍ସିଟିଭ କେସ୍ ହେଇଥିଲା ସେ ସେନ୍ସିଟିଭ ଜାଗା ଉପରେ ହେଉଥିଲା। ସେ ଡିସିପି କହୁଛନ୍ତି ତୁମ ସୁରକ୍ଷା ପାଇଁ ପ୍ରଶ୍ନବାଚୀ ଅଛି, ତାମାନେ ଡିସିପି ଏ କଥା ବି ମାନି ନିଅନ୍ତୁ କି ପୋଲିସ ମଧ୍ୟ ଯେଉଁମାନେ ଆନ୍ଦୋଳନ କରନ୍ତି ବା ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସର ଦାୟିତ୍ୱ ନୁହଁ। ପୋଲିସର ସେଟା କର୍ତ୍ତବ୍ୟ ଲିଷ୍ଟରେ ଯାଏନି। ପୋଲିସ ଯେହେତୁ ଇନଭେଷ୍ଟିଗେଟିଂ ପାର୍ଟରେ ରହୁଛି, କେବଳ ଇନଭେଷ୍ଟିଗେସନ୍ କରିବ, ପୋଲିସର କର୍ତ୍ତବ୍ୟ ନୁହେଁ ଯେ ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି ବା ଜନସାଧାରଣଙ୍କ ପାଇଁ ସ୍ୱର ଉତ୍ତୋଳନ କରନ୍ତି ସେମାନଙ୍କୁ ପୋଲିସ ସୁରକ୍ଷା ଦେଇପାରିବ ନାହିଁ, ଏ କଥା। ଦ୍ୱିତୀୟ କଥା, ଯେତେବେଳେ ଡିସିପି କହିଲେ ଯେ ଆମର ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି ଇନଭେଷ୍ଟିଗେଟିଂ ପାର୍ଟ ଆଉ ଗୋଟେ ହେଉଛି ଡିପାର୍ଟମେଣ୍ଟାଲ ପାର୍ଟ, ମାନେ ଡିପାର୍ଟମେଣ୍ଟ ଇନଭେଷ୍ଟିଗେଟ୍ କରିବ ତା'ର କିଏ ଦୋଷୀ ଅଛନ୍ତି, କିଏ ନେଗ୍ଲିଜେନ୍ସି କରିଛନ୍ତି ଡ୍ୟୁଟିରେ, ଆଉ ଆମର ପୋଲିସ ରହୁଛି କିଏ କ୍ରାଇମ୍ କରିଛି ତାକୁ ଧରିବ। ତେବେ ମୁଁ କହିଲି ସାର୍ ତାହେଲେ ଡିପାର୍ଟମେଣ୍ଟ କ'ଣ କରିଛି ଏତେ ଦିନ ଯାଏ? ଆମେ 10 ଦିନ ପରେ ଯାଇଥିଲୁ ନା, ଡିପାର୍ଟମେଣ୍ଟ ତା ବାଟରେ ସେ କରୁଛି। ଡିପାର୍ଟମେଣ୍ଟରେ ଶାଶ୍ୱତ ମିଶ୍ରଙ୍କ କତିକି ଗଲେ, ପ୍ରତିନିଧି ମଣ୍ଡଳ ଆଲୋଚନା କଲେ, ନା ଆମର ଇନଫର୍ମାଲ ଚାଲିଛି, ଲେଟର କାହିଁ? ଆପଣ ଆମେ ତ ଦେଖୁଛୁ ଯେଉଁଦିନ ଟିଚରଙ୍କୁ ଯେତେବେଳେ ଚାକିରି ବାହାର କରାଯିବ 10 ପରେ, କି ଯାଇଲା କି ଗଲା କି କ୍ଲାସ୍ କିଏ ନକଲା, ସେତେବେଳେ ଡିଓଙ୍କୁ ବିଓଙ୍କୁ ଲେଟର ହେଉଛି ତୁମେମାନେ ସାର୍କୁଲାରରେ ଭଲକି ଯାଅ କି ଏହା କର ସେୟା କର। ଅଦରୱାଇଜ୍ ଡିପାର୍ଟମେଣ୍ଟାଲ ଇନଷ୍ଟ୍ରକ୍ସନରେ ସେ କିଛି କରିପାରିବେ ନାହିଁ। ସେ କି ଇନଫର୍ମେସନ କାହାକୁ କହିଥିଲେ କି କ'ଣ ନେଗ୍ଲିଜେନ୍ସ ହେଲା ଆଜି ପର୍ଯ୍ୟନ୍ତ କ'ଣଟା ହେଲା ଆମେ ଜାଣିପାରିଲୁନୁ। ଏବଂ ମାର ମାର ଭଣ୍ଡାରିଆକୁ ମାର ଭଳିଆ ଏବେ କ'ଣ ଗୋଟେ ମାଟ୍ରନକୁ ବାହାର କରିଦେଇଛନ୍ତି। ଆଜ୍ଞା, ମାଟ୍ରନ କ'ଣ କରୁଥିଲା? ମାଟ୍ରନ ଗୋଟେ ମାନେ ଆମେ ବି ଅନୁତପ୍ତ, ଆମେ ଏତେ ଦିନ ଲଢ଼େଇ ପରେ ଗୋଟେ ଛୋଟ କର୍ମଚାରୀଟି ଯିଏ 6-7 ହଜାର ଟଙ୍କା ଦରମା ପାଉଥିବ, କ'ଣ ବା କାମ କରୁଥିବ, ତା'ପରେ କେତେ କ'ଣ ଚଢ଼ୁଥିବେ, କିଏ ଲୋକ କେଉଁ ଅବସ୍ଥାରେ ସେ ଥିବ, ସିଏ ଚାକିରୁ ବାହାରିଗଲା ଏତେ ଦିନର ଲଢ଼େଇ ପରେ, ତା ମାଆ ଲଢ଼େଇ କଲା, ଜନସାଧାରଣ ଲଢ଼େଇ କଲେ, ଆମେମାନେ ଲଢ଼େଇ କଲୁ, ଗୋଟେ ମାର ମାର ଭଣ୍ଡାରିଆ କୁମାର ଗୋଟେ ନିମ୍ନସ୍ତରର ଲୋକ ଯିଏ ଚଳିବାକୁ ଅସୁବିଧା ହୁଏ ସିଏ ଆଜି ଅସୁବିଧାରେ ପଡ଼ିଲା। ଏବଂ ପୋଲିସ କହିଥିଲା ଯେତେବେଳେ ତୁମେମାନେ ଟିକେ ଦୂରେଇ ଗଲେ ଏବଂ ଯେହେତୁ ଗୋଟେ ବାତାବରଣ ଅଛି, ଗୋଟେ ଗରମ ବାତାବରଣ ଅଛି, ପିଲାମାନେ ମୁହଁ ଖୋଲୁନାହାନ୍ତି, ଆମେ ଟିକେ ଥଣ୍ଡା ବାତାବରଣ କରିଦେଲେ ଆମେ ଦେଖିବା ସାଙ୍ଗମାନଙ୍କ ଭିତରେ ଲୁଜ୍ ଟକିଂ ଆରମ୍ଭ ହେବ। ଲୁଜ୍ ଟକିଂ ଆରମ୍ଭ ହେଲେ ଆମକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଗୋଟେ ଭଲ ବାତାବରଣ ମିଳିଯିବ, ଆମେ ଠିକ୍ ଭାବରେ ପାଇଯିମୁ, ନିଜ ନିଜ ସାଙ୍ଗକୁ ସେ କହିବେ। କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ହେଲା, ପୋଲିସ ସେ କଥା ଭୁଲି ଯାଇଛି ସମ୍ପୂର୍ଣ୍ଣ, ଯାହା ଅନୁମେୟ ହେଉଛି ସିଙ୍ଗାପୁର ଯାଇଛି ମୋବାଇଲ, ପୁଣି ଯେମିତି କାଲି ଗୋଟେ ଭିଡ଼ିଓ ଆସିଛି କି ତା'ର ମୋବାଇଲ 2 ତାରିଖ ଦିନ ସିଏ ମଲା,
ତା କତିରୁ ତା ପାଖରୁ ମୋବାଇଲ ସିଜ୍ କଲେ ପୋଲିସ, ଏବଂ କିଏ ସେଥିରେ ଡାଟା ଅନ୍ କଲା ଯେଉଁଥିରେ ଡେଲିଭରି ହେଲା ସିନ୍ ହେଲା, କିଏ କଲା? ଯଦି ପୋଲିସ କହୁଛି ୱିଦାଉଟ୍ ହ୍ୟାକିଂରେ, ୱିଦାଉଟ୍ ଆମେ ଖୋଲିବୁ ତାର ଫୋନର ଲକ୍, ଦେଖିବୁ ସମସ୍ତ ତଥ୍ୟ, ତାହେଲେ ତା ଫୋନକୁ ଖୋଲିଥିଲା କିଏ? ପୋଲିସ ତାର ଯେମିତି ପୋଲିସ ଆସି କହିଥିଲା ଏଠି କିଛି ହେଇନାହିଁ, ଏଠି କ'ଣ ହେଇଛି ପୋଲିସ ଆସି କହୁ, ଯାହା ବି ହେଇଛି ସ୍ପଷ୍ଟ ଭାବରେ କହୁ, ଜନସାଧାରଣଙ୍କୁ ଜଣାଇଦେବୁ ଏହା ହେଇଛି। ଏବଂ ଯେହେତୁ ପୋଲିସ ସିଜ୍ କରିଥିଲା, ପୋଲିସର ଉତ୍ତରଦାୟିତ୍ୱ, ଯେଉଁ ଡିସିପି ଏତେ ବଡ଼ ଭାଷଣ ମାରୁଥିଲେ ସେଇ ଡିସିପି ଆଜି କହିବାକୁ ବାଧ୍ୟ କି ତା ଫୋନକୁ ଡାଟା ଅନ୍ କଲା କିଏ, ମେସେଜ ସିନ୍ କଲା କିଏ, ଆପଣ ଯେତେବେଳେ ଫୋନ ରଖିଥିଲେ। ନିହାତି ଭାବରେ ଯେଉଁଭଳି ଭାବରେ ସେମାନେ କହୁଛନ୍ତି, ଆମେ ମଧ୍ୟ ଆଶା କରିବା ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁ ଏବଂ ତୁରନ୍ତ ରୁଚିକା ମୃତ୍ୟୁ ମାମଲାର ସତ୍ୟସତ୍ୟ ସାମ୍ନାକୁ ଆସୁ ଏବଂ ତାଙ୍କ ମାଆଙ୍କୁ ଏବଂ ସାରା ଛାତ୍ର ସମାଜ ଛାତ୍ରଛାତ୍ରୀ ସମାଜକୁ ନ୍ୟାୟ ମିଳୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।